ଯିଏ ମା ବାପାଙ୍କୁ ହରେଇଛି ସେ ହିଁ ଜାଣିଛି ଜୀବନଟା କେତେ କଷ୍ଟ। ଏଇ ପିଲାଙ୍କ ଆଖିକୁ ଟିକେ ଦେଖନ୍ତୁ, କୋହ ଭରା କଣ୍ଠକୁ ଟିକେ ଶୁଣନ୍ତୁ। ମା ଦାନ ରୁଆ ଯାଇଥିଲା, ଆସିକି ରାତିରେ ଗଠିକି ମରିଗଲେ। ମାସେ ହେଇନି ବାପା ବି ମରିଗଲେ କଣ ଚୁବେଇକି। ମୁଁ ପାଠ ପଢ଼ିବି, ମୋର ଭାଇ ଭଉଣୀ ପାଠ ପଢ଼ିବେ, ପାଠ ପଢ଼ିବେ ଭଲ ମଣିଷ ହବୁ, ଆମକୁ ସାହାଯ୍ୟ କରିବ କିଏ? ଏମିତି କୋହଭରା କଣ୍ଠରେ କହୁଥିବା ଏହି ପିଲା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଭୋଗୀବନ୍ଧ ଗାଁର ଦେବକୀ ନାୟକ। କାଜୁ ଜଙ୍ଗଲ ପରିବେଶ ଭିତରେ ରହିଛି ଚାଳ ଛପର ଘର, ଆଉ ସେଠାରେ ଛିଡ଼ା ହୋଇଥିବା ତିନି ଜଣ ଶିଶୁ ହେଲେ ଦେବକୀ, ବର୍ଷାରାଣୀ ଓ କିରଣ। ଆମ ଭାଇ ଭଉଣୀ 5 ଜଣ, 3 ଜଣ ଅଛନ୍ତି, ତା ଆମେ 3 ଜଣ ଯାଇଛୁ। ଆମ ମା ରୁଆକୁ ଯାଇଥିଲେ, ସେ ଆସିଲା ଗୋଟେ ରାତି ଆଉ ରହିଲା, ତାପରେ ଖାଇଲେ, ଖାଇ ଶୋଇଲାକୁ ତାପରେ ପାଇଁଥରେ ମରିଗଲେ। ତାପରେ ଆମ ସେ ମରିଲା, ତାପରେ ତାର ସବୁ କାର୍ଯ୍ୟ ଇଏ କରିକି ମାସେ ହେଲେ ଆମ ବାପା ମରିଗଲେ। ବାପା ବି ସେ ଏମିତି ଶୋଇଥିଲେ, ଆଉ ରାତିରେ କି ସେ ଚୁବେଇ ଦେଲେ ବୋଲି କହିଲେ। ତାପରେ ଆଉ ଆମେ ଯାଇକି କାହାକୁ ଡାକି ଆଣିକି ଉଷୁ କଲାକୁ ସେ ସେତେବେଳକୁ ମରିଗଲେ। ଏ କେମିତି ରହୁଛୁ ବୋଲେ ସେ ଆଉ ସେମିତି ରହୁଛୁ, ଆମେ ଆସୁଛୁ ତ ସେମିତି ହେଇକି ରହୁଛୁ, ଆଉ ଆମେ ବି ଏବେ ରହିବୁ, କାଲି ପରଦିନ ବାହାରିଯିବୁ ଗାଁକୁ। ଦର୍ଶକ ବନ୍ଧୁ, ଟିକେ ତାଙ୍କ ଅବସ୍ଥାକୁ ଆସିକି ଦେଖନ୍ତୁ। ମା ବାପା ଛେଉଣ୍ଡ ହୋଇସାରିଛନ୍ତି ଏ ପିଲାମାନେ। ଖୁସିକୁ ଅନୁଭବ କରିବା ପୂର୍ବରୁ ଏମାନଙ୍କ ଆଖିରେ ଲୁହର ଧାର। ବାପା କୁଶନ ନାୟକ ଓ ମା ମାଳାବତୀଙ୍କର ମୃତ୍ୟୁ ପରେ ଏମାନେ ଏବେ ଅନାଥ। ଭୋଗୀବନ୍ଧ ଗାଁର କୁଶନ ନାୟକଙ୍କର 5 ଝିଅ, ଗୋଟିଏ ପୁଅ। ସୁଖ ଦୁଃଖର ସଂସାର ମଧ୍ୟରେ 3 ଝିଅଙ୍କୁ ବିବାହ କରାଇ ସାରିଛନ୍ତି। ଗଲା ଅଗଷ୍ଟ 12 ତାରିଖରେ ମାଙ୍କର ମୃତ୍ୟୁ ହୋଇଯାଇଥିଲା। କିଛି ନଥାଇ ହଠାତ୍ ସେପ୍ଟେମ୍ବର 20 ତାରିଖରେ ବାପାଙ୍କର ମୃତ୍ୟୁ ଘଟିଲା। ବାପାଙ୍କର ଶୁଦ୍ଧିକ୍ରିୟା ସରି 15 ଦିନ ହେଲାଣି। 3 ଜଣ ଶିଶୁ ଏବେ କେମିତି ରହିବେ ତାକୁ ନେଇ ଚିନ୍ତା ଘାରିଛି। କୁଶନ ନାୟକଙ୍କର ଗାଁରେ ଖଣ୍ଡେ ଘର ଥିଲା, ତିତିଲି ଝଡ଼ରେ ସେ ବି ଭାଙ୍ଗି ଯାଇଛି। ଆଉ ଏହାପରେ ନିଜ କାଜୁ ଜଙ୍ଗଲରେ କୁଡ଼ିଆ ଘରଟିଏ କରି ରହୁଥିଲେ କିଶନ। ହେଲେ ଏମିତି ଦୁଃଖ ଯେ ଜୀବନକୁ ହଠାତ୍ ଦୋହଲାଇ ଦେବ, ପିଲାମାନେ କଳ୍ପନା କରିନଥିଲେ। ଏହି 3ଟି ସନ୍ତାନକୁ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରୁଛନ୍ତି ଗ୍ରାମବାସୀ। ଏପରି ଦୁଃଖ ଖବର ଶୁଣି ବିଭିନ୍ନ ବଦାନ୍ୟ ବ୍ୟକ୍ତି ମଧ୍ୟ ଆସି ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ଏଇଠି ଥିଲେ କୁଶନ ନାୟକ ଏବଂ ତାଙ୍କର ଯେଉଁ ବାତ୍ୟା ହେଲାକୁ ଘର ଭାଙ୍ଗିଯିବାରୁ ତାଙ୍କେ ଯାଇକି ଆଉ ପାଣ୍ଡୁଆଡ଼ରେ ରହିଲେ। ତାପରେ କୌଣସି ଗୋଟେ କାରଣରୁ ତାଙ୍କର ମୃତ୍ୟୁ ହେଇଗଲା ବାପା ମାଆଙ୍କର। ତାଙ୍କ ପିଲାମାନେ ବହୁତ ଛୋଟ ଛୋଟ ଅଛନ୍ତି। ଯଦି ସରକାର କୌଣସି ସାହାଯ୍ୟ ଦେବେ, ସେ ପିଲାମାନଙ୍କର ଏଜୁକେସନ୍ଟା ଠିକ୍ ହେଇପାରିବ। ରହିବା ସୁବିଧା ମଧ୍ୟ ସେମାନଙ୍କର ଦେଖିବାକୁ ପଡ଼ିବ, ତାହେଲେ ଯେ ସେମାନେ ବଡ଼ ହେବେ। ଯଦି ସେମାନଙ୍କୁ କୌଣସି ସହାୟତା ମିଳୁନାହିଁ, ତାହେଲେ ପିଲାମାନେ ବହୁତ ଅସୁବିଧାରେ ପଡ଼ିବେ। ଦିନେ ମୁଁ ପାତ୍ରପୁର ଭିଜିଟ୍ରେ ଆସିଥିଲି, ସେ ସମୟରେ ଶୁଣିବାକୁ ପାଇଲି କୁଶନ ନାୟକଙ୍କ ଫ୍ୟାମିଲିର ତାଙ୍କ ବାପା ମା 2 ଜଣ ଯାକ ଏକ୍ସପାୟାର୍ଡ କରିଗଲେ, ଗୋଟିଏ ମାସ ଭିତରେ ଚାଲିଗଲେ। ତାପରେ ତାଙ୍କର 3ଟି ସନ୍ତାନ ଅଛନ୍ତି। ସେମାନେ ହେଲେ ଗୋଟିଏ ପୁଅ ଓ 2ଟି ଝିଅ। ଜଣେ 7ମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆଉ ଜଣେ 3ୟ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ଆଉ ତାଙ୍କର ଘର ବୋଲି କିଛି ନାହିଁ, ଜମିବାଡ଼ି ସେମିତି କିଛି ନାହିଁ। ସେମାନେ ଚଳିବାକୁ ବହୁତ ଅକ୍ଷମ। ମୁଁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ହୋଇପାରିବ, ତାହେଲେ ମୁଁ ଆଗକୁ ଯାଇ ସେମାନଙ୍କୁ ସରକାରଙ୍କୁ ମୁଁ କିଛି ରିକ୍ୱେଷ୍ଟ କରି ସରକାରଙ୍କର ଯେଉଁ ପଲିସି ଓ ଗାଇଡ଼ଲାଇନ୍ ଭିତରେ ଯାହା କିଛି ଆସେ, ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତେବେ ଏମାନଙ୍କୁ କିଏ ସାହା ଭରସା ହେବ? ପିଲାଗୁଡ଼ିଙ୍କ ଭଲମନ୍ଦ ଆଗକୁ କିଏ ବୁଝିବ? ସେଇଟା ହିଁ ଏବେ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆପଣ ଅନେକ ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଆଜି ବି ଆପଣଙ୍କୁ ଜଳ ଜଳ ହୋଇ ଚାହିଁଛନ୍ତି ଏଇ 3 ଅନାଥ ଛୁଆ। ଭିଡ଼ିଓକୁ ସେୟାର କରନ୍ତୁ, ପିଲାଙ୍କ ପାଇଁ ପ୍ରାର୍ଥନା କରନ୍ତୁ।